ଆଜିର ସାମାଜିକ କାଳାଂଶକୁ ସମସ୍ତ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ରାଜ୍ୟର କେତେକ ପ୍ରଧାନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଓଡ଼ିଶାର ସର୍ବପ୍ରାଚୀନ ସର୍ବପୁରାତନ ସହର କଟକ ସମ୍ପର୍କରେ ଆଲୋଚନା କରିବା। ଏହା ଓଡ଼ିଶାର ପୂର୍ବତନ ରାଜଧାନୀ, ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଛି। ଯଯାତି କେଶରୀ ଏହାକୁ ଓଡ଼ିଶାର ରାଜଧାନୀ କରିଥିଲେ। କଟକ ସହରଟି ମହାନଦୀ ଓ ଏହାର ଶାଖା ନଦୀ କାଠଯୋଡ଼ିର ମଧ୍ୟବର୍ତ୍ତୀ ଏକ ତ୍ରିକୋଣ ଭୂମି ଅଟେ। ତ୍ରିକୋଣ ଭୂମି ସମ୍ପର୍କରେ ତୁମେମାନେ ବଡ଼ ହେଲେ ଉଚ୍ଚତର ଶ୍ରେଣୀରେ ଶିକ୍ଷା ଲାଭ କରିବ। କଟକର ସାହିତ୍ୟିକ ଅର୍ଥ ଦୁର୍ଗ। କଟକର ଆଉ ଏକ ସାହିତ୍ୟିକ ଅର୍ଥ ହେଉଛି କଙ୍କଣ। କଟକ ସହରଟି 1000 ବର୍ଷର ପୁରାତନ ସହର, ବରଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା 1000 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ସହର। କଟକ ସହରରେ 12ବାଟି ଦୁର୍ଗ ଅବସ୍ଥିତ। ରୌପ୍ୟ ନଗରୀ ରୂପେ ଏହା ସାରା ଭାରତରେ ପରିଚିତ। ରୂପାର ତାରକସି କାମ ପାଇଁ ଏହା ପୃଥିବୀ ପ୍ରସିଦ୍ଧ। ବାଇମୁଣ୍ଡି ନାମକ ଜଣେ ସାଧାରଣ ନାଗରିକ ରାଜା ମର୍କଟ କେଶରୀଙ୍କୁ ପ୍ରଭାବିତ କରି କାଠଯୋଡ଼ିରେ ହେଉଥିବା ବନ୍ୟାର ଦୂରୀକରଣ ନିମନ୍ତେ କାଠଯୋଡ଼ି ପଥର ବନ୍ଧ ନିର୍ମାଣ କରିଥିଲେ। ଓଡ଼ିଶାର ଏହା ନ୍ୟାୟିକ ରାଜଧାନୀ ଅଟେ। ଓଡ଼ିଶାର ହାଇକୋର୍ଟ ଅର୍ଥାତ୍ ଉଚ୍ଚ ନ୍ୟାୟାଳୟ କଟକ ସହରରେ ଅବସ୍ଥିତ। ଏହା ଓଡ଼ିଶାର ବ୍ୟବସାୟିକ ରାଜଧାନୀ ମଧ୍ୟ ଅଟେ। ଅନେକ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ କଟକ ସହରରେ ଅବସ୍ଥିତ। ଦୁର୍ଗା ପୂଜା ପାଇଁ ଏହା କଲିକତା ପରେ ସାରା ଭାରତ ପ୍ରସିଦ୍ଧ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥଳୀ କଟକ ଅଟେ। କଟକର ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅବଦାନ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବିସ୍ମରଣୀୟ ଅଟେ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିବାର ପ୍ରଚେଷ୍ଟା ଯେଉଁ ମଧୁସୂଦନ ଦାସ ବା ମଧୁବାବୁଙ୍କ ଦ୍ୱାରା ହୋଇଥିଲା, ତାଙ୍କର ମଧ୍ୟ କର୍ମସ୍ଥଳୀ କଟକ ଥିଲା। କର୍ମବୀର ଗୌରୀ ଶଙ୍କର ଉତ୍କଳ ଦୀପିକା, ଯାହାକି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଥିଲା, ତାଙ୍କର ମଧ୍ୟ କର୍ମଭୂମି କଟକ। କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ। ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ମେଡିକାଲ କଲେଜ ଏବଂ ସବୁଠାରୁ ବଡ଼ ଡାକ୍ତରଖାନା, ଏହା କଟକ ସହରରେ ଅବସ୍ଥିତ। ମୟୂରଭଞ୍ଜର ବଦାନ୍ୟ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏହା ନିର୍ମିତ। ଆକାଶବାଣୀ କେନ୍ଦ୍ର ମଧ୍ୟ କଟକ ସହରରେ ଅଛି। ଏସିଆ ମହାଦେଶର ସର୍ବବୃହତ୍ ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର ଠାରେ ଅବସ୍ଥିତ। ଏହା ମଧ୍ୟ କଟକର ଉପକଣ୍ଠବର୍ତ୍ତୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାକି ଇଂରେଜ କର୍ମଚାରୀ ରେଭେନ୍ସାଙ୍କ ଦ୍ୱାରା ପ୍ରତିଷ୍ଠିତ, କଟକ ସହରରେ ଅବସ୍ଥିତ। ଏହା ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ। ଏଠାରୁ ଅନେକ ବରପୁତ୍ର ଓଡ଼ିଶାର ଶିକ୍ଷା ଲାଭ କରିଛନ୍ତି। ରୂପାର ତାରକସି କାମ ପାଇଁ କଟକ ସାରା ପୃଥିବୀ ପ୍ରସିଦ୍ଧ। ରୂପାରେ ଅନେକ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ନିର୍ମିତ ହୋଇଥାଏ। ଭାଇଚାରାର ସହର ହେଉଛି କଟକ। ଏଠାରେ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନଙ୍କ ମଧ୍ୟରେ ସୁନ୍ଦର ସହାବସ୍ଥାନ ଦେଖିବାକୁ ମିଳିଥାଏ। ସାହି ସଂସ୍କୃତି ମଧ୍ୟ କଟକର ଅନ୍ୟ ଏକ ଅବିଚ୍ଛିନ୍ନ ଅଙ୍ଗ। କଟକ ସହର ସମ୍ପର୍କରେ ଆମେ କେତେ କଥା ଜାଣିଲେ। ତୁମ ବହିରେ
ଯାହା ଦିଆଯାଇଛି ତାହାଠାରୁ ଅଳ୍ପ କିଛି ମୁଁ ଅଧିକ କହିଛି। ପିଲାଦିନେ ପଢ଼ିଥିବା ଏକ କବିତା, ସେଇ ବାୟୁମୁଣ୍ଡିଙ୍କ କବିତା ମୋର ମନେ ପଡ଼ିଯାଉଛି। ଆଜି ତାକୁ ଦୋହରେଇ ମୁଁ କଟକ ସହର ସମ୍ପର୍କରେ ଶେଷ କରୁଛି। ବାୟୁମୁଣ୍ଡି କହିଛନ୍ତି ରାଜା ମରକତ କେଶରୀଙ୍କ ଆଗରେ, ବାଇୟା ଭିତରେ ଗଣା ମୁଁ କଟକେ, ବାଇମୁଣ୍ଡି ମୋର ନାମ, ବାଇ